ଗ୍ରାମବାସୀ ମାନେ ମ୍ୟୁନିସିପାଲିଟି କର୍ପୋରେସନ ସହିତ ଚୁକ୍ତି ହେଇଥିଲା, ମନ୍ତ୍ରୀ ଥିଲେ, ସେକ୍ରେଟେରୀ ଥିଲେ, କମିଶନର ଥିଲେ, ଅର୍ବାନ ସେକ୍ରେଟେରୀ ଥିଲେ, ସମସ୍ତେ ଡିସାଇଡ଼ କରିଥିଲେ ଆଗ ମହିଳା ପକ୍ଷା ବନ୍ଦ ହେଲେ ପ୍ଲାଣ୍ଟ କାମ ଆରମ୍ଭ ହେବ। ହଠାତ୍ କାଲି ଗ୍ରାମବାସୀକି ଜଣେଇ ନାହାନ୍ତି, କିଛି ନାହିଁ, ମେସିନ୍ ଆଣି ଥୋଇ ଦେଇଛନ୍ତି। ତେଣୁ ଗ୍ରାମବାସୀଙ୍କର ଗୋଟିଏ ଡିମାଣ୍ଡ, ସେ ମେସିନ୍କି ନେଇଯାଅ, ମହିଳା ପକ୍ଷା ବନ୍ଦ ହେଲେ ଆମେ ସହଯୋଗ କରିବୁ, ଏଠି ପ୍ଲାଣ୍ଟ କାମ ଚାଲିବ। ଯେପର୍ଯ୍ୟନ୍ତ ମହିଳା ପକ୍ଷା ବନ୍ଦ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ପ୍ଲାଣ୍ଟ କରିବା ପାଇଁ ସୁଯୋଗ ଦେବୁ, ସେଇ ଉଦ୍ଦେଶ୍ୟରେ ବସିଛନ୍ତି। ଆମେ ମଧ୍ୟ 100% ସମର୍ଥନ କରୁଛୁ, ତୁରନ୍ତ ସରକାର ହସ୍ତକ୍ଷେପ କରି ଆସି ଆଲୋଚନା କରି ସେ ମେସିନ୍କି ନେଇଯାଆନ୍ତୁ, ମହିଳା ପକ୍ଷା ବନ୍ଦ ହଉ, ଫେର ଆପଣ ସମାଧାନ ହେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଚେଞ୍ଜ ପ୍ଲାନ୍ ନାହିଁ, ଆଗ ମହିଳା ପକ୍ଷା ବନ୍ଦ ହଉ, ପ୍ଲାଣ୍ଟ ତ ସେଇଠି ହେବ, ମିଶନ ହେଇଛି ହଉ, କିନ୍ତୁ ମହିଳା ପକ୍ଷା ବନ୍ଦ ନହେଲା ପର୍ଯ୍ୟନ୍ତ ପ୍ଲାଣ୍ଟ କାମ ଆରମ୍ଭ ହେଇପାରିବ ନାହିଁ। ଦେଖନ୍ତୁ, 2008 ମସିହାରୁ ଏପର୍ଯ୍ୟନ୍ତ ହେଇଗଲା ଏଇ ସମସ୍ୟା, ଗୋଟିଏ ସମସ୍ୟା ଆମର ଏଠି ଦୁଇଟା ଜୀବନହାନି ହେଇଛି ବିଏମ୍ସି ଗାଡ଼ି ଦ୍ୱାରା, ଯାହା ହଉ ସର୍ବୋପରି ଆମେ ସର୍ବଶେଷରେ ଗ୍ରାମବାସୀଙ୍କ ସହଯୋଗରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇଥିଲା ସରକାର ନିର୍ଦ୍ଦେଶରେ। ସରକାର ମାନ୍ୟବର ମନ୍ତ୍ରୀ ଥିଲେ, କମିଶନର ଥିଲେ, ସେକ୍ରେଟେରୀ ଥିଲେ, ସମସ୍ତଙ୍କ ଲେବୁଲ ଗୋଟେ ଅର୍ଡ଼ର ପାସ୍ ହେଇଥିଲା, ଯେ ନିର୍ଦ୍ଦେଶ ଦେବା ଥିଲା ଯେ ପର୍ଯ୍ୟନ୍ତ ଅଳିଆ ବନ୍ଦ ନହୋଇଛି ସେ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ପ୍ଲାନ୍ କରାଯିବ ନାହିଁ। ତେଣୁକରି ମେ 2023 ସେମାନେ ସମୟ ନେଇଥିଲେ ଡମ୍ପିଂ ୟାର୍ଡ଼ ବନ୍ଦ କରିବା ପାଇଁ, କିନ୍ତୁ ଆଜି ତାକୁ କାର୍ଯ୍ୟକାରୀ କରିନାହାନ୍ତି। କିନ୍ତୁ ଚାଞ୍ଚକତା କରି ଗତକାଲି ରାତିରେ 5 ଟ୍ରଲର୍ରେ ସେ ବାୟୋ ମାଇନିଂ ପ୍ଲାଣ୍ଟର ସରଞ୍ଜାମ ଆଣି ଗଦେଇଛନ୍ତି। କ'ଣ ପାଇଁ ଉଦୟ ଦେଉନାହାନ୍ତି? କ'ଣ ପାଇଁ ଆପଣ ଏପଟେ ଡମ୍ପିଂ ୟାର୍ଡ଼ ବନ୍ଦ କରିନାହାନ୍ତି, ସେପଟେ ବାୟୋ ମାଇନିଂ କରିବା ପାଇଁ ଆସୁଛନ୍ତି? ତାମାନେ ଏଠି ଲୋକଙ୍କ ଚାଞ୍ଚକତା କରି ଭୁଆଁ ବୁଲାଉଛନ୍ତି, ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି। ସରକାର ଯଦି ନିଜେ ପ୍ରସ୍ତାବ ଦେଇ ନିଜେ ମାନୁନାହାନ୍ତି, ତାହେଲେ ଏଠି ଲୋକମାନେ ସାଧାରଣ ଲୋକ କରିବେ କ'ଣ? ଏଠି ଧାରଟାଙ୍ଗ ଗ୍ରାମବାସୀ 15,000 ବାସିନ୍ଦାକୁ ଇଏ ମରଣ ଯନ୍ତା ଉଠାଇ ଦେବ ବସିଛନ୍ତି। ଏଠି ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ନାଁରେ ଏଠି ଡମ୍ପିଂ କରୁଛନ୍ତି, ଖୋଲାଖୋଲି ଭାବରେ ଡମ୍ପିଂ କରୁଛନ୍ତି ମାନ୍ୟବର ଇଞ୍ଜିନିୟରିଙ୍କ ଗାଇଡ଼ଲାଇନ୍ ଖିଲାପ କରି। ଏଠି କୌଣସି ପରିସ୍ଥିତିରେ ଆଜି ଆମେ ରାସ୍ତାରେ ବସିଛୁ, ଯେପର୍ଯ୍ୟନ୍ତ ସେ ଯେଉଁ ସରଞ୍ଜାମ ଗଦେଇଛନ୍ତି ତାକୁ ନ ହଟାନ୍ତି ଏ ରାସ୍ତାକୁ ଜାରି ରହିବ।